Hey, I better go eat. Can you? Who is it? Hey, police man, mu. Amgu, Sisi Korea pun jebar lagi. Cila, kula, ada tak? Kula apa? Hellia. Tadi kamu kau ini cawu juga kan? Hah? Kamu kau joker aja, na cedia kan orang makan kuda aja. Hei, bagia mamu. Temu bukan orang naga ni, sisi. Hah? Oh, ठीक aja. Kholi tu aja. Kintu jamma usiari dekai bunu. You're talking!
ବନ୍ଦ କରାକୁ ଏହାର ଏକ ଦୁଇ ଯାହା କରିବାର ଅଛି ସେ ଏଇଠି କରିବ। ଏ ପୋଲିସ ବାଲାଙ୍କ ତାକତକୁ କେବେ ବି କମଜୋରୀ ବୋଲି ଭାବିବୁନି। ତୋ ଭଳି ଆଚ୍ଛା ଆଚ୍ଛା କ୍ରିମିନାଲକୁ ଇନ୍ସପେକ୍ଟର ଅଭେ ଏମିତି ଚୁଟକିରେ ସାବାଡ କରିଦେଇଛି, ଆଉ ତୁ କେବେ ସେଇଥିପାଇଁ କହୁଛି ୟା ପରଠୁ ଆମ ସାଙ୍ଗରେ କୌଣସି ପ୍ରକାର ଚାଲାକି କରିବାକୁ ଚେଷ୍ଟା ବି କରିବୁନି, ବୁଝିଲୁ? ଆ ଯା ମଣି ପାଟି, ଆମେ ନିଜେ ବି ଦେଖିବ, ଆମେ ବି ଦେଖିବ ଯେ ତୁ ଆମକୁ ଏମିତି କେତେ ଦିନ ଯାଏ ବାନ୍ଧିକି ରଖିବ। ସାତ୍ୱିକ ପୁଣି କୁଆଡ଼େ ଚାଲିଗଲେ? ତମେ ମୋତେ ଖୋଜୁଛ ନା? ମୁଁ କିନ୍ତୁ ଏତେ ସହଜରେ ତମକୁ ମିଳିବିନି। ମୋ ପାଖରେ ତମେ ଯଦି ସତ୍ୟରେ ପହଞ୍ଚିବା ପାଇଁ ଚାହୁଁଛ ତାହେଲେ ଅଳ୍ପ ଟିକେ ପରିଶ୍ରମ ତ ନିଶ୍ଚୟ କରିବାକୁ ପଡ଼ିବ। ପରିଶ୍ରମ? ଆଜ୍ଞା ମ୍ୟାଡ଼ାମ, ତଳେ ଡାଇନିଂ ପଛରେ ଥିବା ଆଲମାରିରେ ମୁଁ ଗୋଟେ ବକ୍ସ ରଖିଛି, ତା ଭିତରେ ମୋ ପାଖରେ ପହଞ୍ଚିବା ପାଇଁ ଠିକଣା ଅଛି। ଏ ସାତ୍ୱିକ ବିନା ତାଙ୍କୁ ମୋତେ ଏମିତି ହଇରାଣ ହରକତ କରିବାକୁ ବହୁତ ମଜା ଲାଗେ।
ବକ୍ସ ଭିତରେ ବକ୍ସ, ତା ଭିତରେ ପୁଣି ଆଉ ଗୋଟେ ବକ୍ସ। ଏବେ ଆଉ ଟିକେ ପରିଶ୍ରମ କରିବାକୁ ପଡ଼ିବ। ବାପାଙ୍କ ରୁମ୍ରେ ତାଙ୍କ ତକିଆ ତଳେ ମୁଁ ତମ ପାଇଁ ଆଉ ଗୋଟେ ଚିଠି ରଖିକି ଆସିଛି। ନାଇଁ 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 ନାଇଁ, ଥଟାରେ କହିଲି। ହଲ୍ରେ ସୋଫା କୁସନ୍ ତଳେ ତମକୁ ଆଉ ଗୋଟେ ଚିଠି ମିଳିବ। ସରି, ଏଥିରେ ମୋ ଠିକଣା ନାହିଁ, ହେଲେ ମୁଁ ତୁମକୁ ଆଉ ଜମାରୁ ହଇରାଣ କରିବିନି। ତମେ ଆମ ବେଡ୍ରୁମ୍କୁ ଫେରିଯାଅ। ଆମ କବର୍ଡ଼ରେ ତୁମ ପାଇଁ ଗୋଟେ ସୁନ୍ଦର ସରପ୍ରାଇଜ୍ ଅପେକ୍ଷା କରିଛି। ଏଥର ସତରେ ମୁଁ ଆଦୌ ଥଟ୍ଟା କରୁନି। ଆମେ ଯେତେବେଳେ ଗୋଟେ ବନ୍ଧନରେ ବାନ୍ଧି ହେଲେ ଆଉ ଆମ ସମ୍ପର୍କ ଆରମ୍ଭ ହେଲା, ଆମେ ଆମ ଜୀବନରେ ଗୁଡ଼ାଏ ଉତ୍ଥାନ ପତନ ଦେଖିଲୁ। ଆମେ ଏତେ ସମସ୍ୟାକୁ ସାମ୍ନା କଲୁ ଯେ ଆମକୁ ଏମିତି ଲାଗିଲା ଯେ ଗୋଟେ ଜନ୍ମ ବୋଧେ ସମାପ୍ତ ହୋଇଗଲା। ଆମେ ଦୁହେଁ ଦୁହିଁଙ୍କ ପାଇଁ ଜିଇଁ ପାରିଲୁନି, କିନ୍ତୁ ଆମେ ସାତ ଜନ୍ମ ପାଇଁ ବନ୍ଧା ହେବୁ ବୋଲି ସଂକଳ୍ପ କରିଛୁ। ଆଉ ଏବେ ଏମିତି ଲାଗୁଛି ଯେ ଦ୍ୱିତୀୟ ଜନ୍ମ ବୋଧେ ଆରମ୍ଭ ହୋଇଯାଇଛି। ଆଉ ଏଇ ଜନ୍ମରେ ମୁଁ ମୋ ସମ୍ପର୍କକୁ ସାକାର କରିବାକୁ ଚାହୁଁଛି। ମୁଁ ଚାହୁଁଛି ଯେ ଆମର ପୁନର୍ମିଳନ ହେଉ, ଆଉ ସେଇଥିପାଇଁ ହିଁ ମୁଁ ଆଜି ରାତିକୁ ବାଛିଛି। ଏଇ ବକ୍ସରେ ମୋର ଠିକଣା ଅଛି, ଆଉ ତୁମ ପାଇଁ ଗୋଟେ ଖାସ୍ ଡ୍ରେସ୍ ବି ଅଛି। ମୋର ଗୋଟେ କଳ୍ପନା ଯାହାକୁ ମୁଁ ବାସ୍ତବ ରୂପରେ ଦେଖିବାକୁ ଚାହୁଁଛି। ତୁମେ ତାକୁ ଶୀଘ୍ର ପିନ୍ଧି ମୋ ପାଖକୁ ଚାଲିଆସ, ମୁଁ ତୁମକୁ ଅପେକ୍ଷା କରିଛି। ତମର ସାତ୍ୱିକ।
Nua Bohu!